କଟକଣା କୁ ଆଜ୍ଞା ଏଠି କେହି ମାନୁନାହାନ୍ତି, ଆଉ ତା ଯେଉଁମାନେ ଅଫିସର ଅଛନ୍ତି ସେମାନେ ତ ଷ୍ଟ୍ରିକ୍ଟ କରୁନାହାନ୍ତି। ତାପରେ ଆମର ଯେ ଅଛି ଇନଚାର୍ଜ ମେକାନିକାଲ ଇନଚାର୍ଜ, ତାର ଖାଲି ଡ୍ୟୁଟି ଦରକାର, କିନ୍ତୁ ଲୋକ କେମିତି ସେଫ୍ଟି ରହିବେ ସେ ଚିନ୍ତା ସେ କରୁନାହାନ୍ତି। ଆମେ ବାରମ୍ବାର କହୁଛୁ କୋଭିଡ୍ ଟେଷ୍ଟ କର, ତାପରେ ଗେଟ୍ ଭିତରକୁ ଏଣ୍ଟ୍ରି କର, ସେ ତାଙ୍କର କାମ ଦରକାର। ସେ କେତେବେଳେ ଚାହୁଁନାହାନ୍ତି ଯେ କୋଭିଡ୍ ଟେଷ୍ଟ ହଉ ବୋଲି, କମ୍ପାନୀ ଭିତରକୁ ଲୋକ ବାହାରକୁ ଯାଉଛନ୍ତି ନା ନାହିଁ, ବାହାରକୁ ଯାଉଛନ୍ତି, କେହି ମାନୁନାହାନ୍ତି ଗାଇଡ୍ଲାଇନ୍, ଗଭର୍ଣ୍ଣମେଣ୍ଟର ନିୟମ କେହି ମାନୁନାହାନ୍ତି କି। 53 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ବାଲାଜୀ ଇଞ୍ଜିକନ ଲିମିଟେଡ୍ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ହୁଏତ COVID-19 ସୁପର ସ୍ପ୍ରେଡର ସାଜିପାରେ, କାହିଁକି ନା ଏହି ସଂସ୍ଥାର ରାମକୃଷ୍ଣପୁର କ୍ୟାମ୍ପରେ ଗୋଟିଏ ଦିନରେ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଯାହାକୁ ନେଇ କମ୍ପାନୀର କ୍ୟାମ୍ପକୁ ସକାଳ 7ଟାରୁ 72 ଘଣ୍ଟା ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଘୋଷଣା କରିଛନ୍ତି। କିନ୍ତୁ ଚିନ୍ତାର ବିଷୟ ଯେ ଏହି ଠିକା ସଂସ୍ଥା ସବୁ କଟକଣାକୁ ଫୁ କରିଦେଇଛି, ଏପରିକି କ୍ୟାମ୍ପ ଭିତରକୁ ବାହାରୁ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକମାନେ ଆସୁଥିବା ବେଳେ ଅନେକ ଶ୍ରମିକ ଗାଡ଼ି ଯୋଗେ ବିଭିନ୍ନ ସ୍ଥାନକୁ ଯାଇ ରାସ୍ତା କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ଫଳରେ କ୍ୟାମ୍ପରେ ବହୁ ଶ୍ରମିକଙ୍କର ଭିଡ଼ ଏବେ ଦେଖିବାକୁ ମିଳିଛି। ତେବେ ଅନେକ ଶ୍ରମିକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତାର ମଧ୍ୟ ଧଜିଆ ଉଡ଼ୁଛି, ତେଣୁ ଏପରି ସ୍ଥଳେ ଏହି ସଂସ୍ଥା ସ୍ଥାନୀୟ ଅଞ୍ଚଳ ପାଇଁ COVID-19ର ସୁପର ସ୍ପ୍ରେଡର ସାଜିପାରେ ବୋଲି ଅନୁମାନ କରାଯାଉଛି। ଆଜ୍ଞା, ଏଠି କୋଭିଡ୍ର ଟୋଟାଲ କିଛି ବ୍ୟବସ୍ଥା ନାହିଁ, ଏଠି କେବଳ ଯେଉଁ ବରାଳ ସାର୍ ଅଛନ୍ତି ଏମାନେ ଖାଲି ଚାହୁଁଛନ୍ତି ଓନ୍ଲି କେବଳ ଏମ୍ପ୍ଲୟ ମାନେ ଆସିକି କାମ କରନ୍ତୁ, ଚେକିଂ ଆଡ଼ୁ ନାଁ ନାହିଁ, ଚେକିଂ ହବ ହବ ବୋଲି ସେ 8 ଦିନ ପଳେଇଲାଣି, ଚେକିଂ ବି ହେଇପାରୁନି। ଆଉ ତାପରେ ଏ ବସ୍ରେ ପୁରା ଯେମିତି ଅଳିଆ କୁଢ଼ା ଯେମିତି ନଦୀକି ନେଇକି ଯାଆନ୍ତି ସେଇଭଳିଆ ସିଷ୍ଟମ୍ରେ ଏଠି ବି ନେଇ ଚାଲିଛନ୍ତି, ଆଉ ଏଠି କିଛି ମାନେ ଟୋଟାଲ କିଛି ତ ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ହେଲେ ଏହି ଅଭିଯୋଗକୁ କମ୍ପାନୀର ପ୍ରଶାସନିକ କର୍ମଚାରୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କ୍ୟାମ୍ପ ପରିସରରେ ସମସ୍ତ ଶ୍ରମିକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି, ଏଥିସହିତ ତୁରନ୍ତ ସମସ୍ତଙ୍କର କୋଭିଡ୍ ଟେଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବାଲାଜୀରେ ବହୁତ ସଂଖ୍ୟକ କୋଭିଡ୍ ପଜିଟିଭ୍ କେସ୍ ଦେଖିବାକୁ ମିଳୁଛି, ତ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରିଛି, କିନ୍ତୁ ନିୟମକୁ କେହି ମାନୁନାହାନ୍ତି କମ୍ପାନୀ। ନାଇଁ, ନିୟମ କ'ଣ, ବର୍ତ୍ତମାନକୁ ଆଜି ଆମେ ଟୋଟାଲ କାମଟା ବନ୍ଦ କରିକି ବର୍ତ୍ତମାନ ଯାଉଛନ୍ତି, ସେମାନେ କୋଭିଡ୍ ଟେଷ୍ଟ କରି ମଠ ଘରବେଳା ନେଇକି ଯାଉଛି, ମୁଁ ନିଜେ ଯାଉଛି ବସ୍ରେ, ଆମର 2-3ଟା ବସ୍ ଅଛି, ଏବେ ପ୍ରଥମେ ଯାଉଛି ତାପରେ ଛାଡ଼ିବ ପୁଣି ଆସିବ। ଆଜି ଟୋଟାଲ ଆମେ ଏଇଠି ଭିତରେ ଯେଉଁମାନେ ଅଛନ୍ତି ତାଙ୍କର ଆଜି ପ୍ରପର ଟେଷ୍ଟ ହେବ, ସେଥିପାଇଁ କାମଟା ବନ୍ଦ କରାଯାଇଛି। କିଛି ଲେବର ବି ଗାଡ଼ିରେ ଲୋଡ଼ ହେଇକି ବାହାରକୁ ଯାଉଛନ୍ତି? ନାଇଁ, ଲେବର ଯେଉଁମାନେ ଆସିଛନ୍ତି ତାଙ୍କୁ ମଧ୍ୟ ରଖାଯାଇଛି ସେମାନଙ୍କୁ, ନାଇଁ ବାହାରକୁ ଗଲେ ସେମାନେ ମଧ୍ୟ ପଳେଇବେ ମଠ କରଗଳା, ଏଠି ନାଇଁ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି କ'ଣ, ସମସ୍ତେ ରହିଛନ୍ତି ନା, ସବୁ ସମସ୍ତେ ମାସ୍କ ପିନ୍ଧୁଛନ୍ତି, ନାଇଁ ମାସ୍କ ପିନ୍ଧୁଛନ୍ତି ସବୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।